ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ବନ୍ଧୁରୁ ଜୀବନସାଥୀ ପାଲଟିଛନ୍ତି ଏହି ଯୋଡ଼ି। ଆମେ ଅଲିଉଡ୍ ଅଭିନେତା ଅନୁଭବ ମହାନ୍ତି ଓ ସମ୍ବାଦିକା ଜାଗୃତି ଶୁକ୍ଲାଙ୍କ କଥା କହୁଛୁ। ପ୍ରଥମେ ବନ୍ଧୁ, ପରେ ପ୍ରେମିକା, ଏବେ ଅନୁଭବଙ୍କ ଜୀବନସାଥୀ ପାଲଟିଛନ୍ତି ଜାଗୃତି। ପ୍ରଥମେ 7 ମାର୍ଚ୍ଚରେ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ ସରିଥିଲା। ଏ ଦୁହିଁଙ୍କ ନିର୍ବନ୍ଧ ଏକ ହୋଟେଲରେ ଗ୍ରାଣ୍ଡ ସେଲିବ୍ରେସନ୍ ହୋଇଥିଲା। ଏହାର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି। ଏବଂ କାଲି ଯାହା 11 ତାରିଖ ଦିନ ତାଙ୍କ ବିବାହ ସମ୍ପନ୍ନ ହୋଇଛି। ଅଭିନେତ୍ରୀ ବର୍ଷାଙ୍କ ଠାରୁ ବିଚ୍ଛେଦ ହେବା ପରେ ଅନୁଭବ ଜ୍ୟୋତିଙ୍କୁ ବିବାହ କରିବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ଏକ ବ୍ରଡକାଷ୍ଟରେ ଅତିଥି ହୋଇଥିଲେ ଅନୁଭବ ଏବଂ ଜାଗୃତି। ଉପସ୍ଥାପକ ପଚାରିଥିଲେ, ଯଦି ଅନୁଭବ ହଁ କରିବେ ତାହେଲେ କ'ଣ ଜାଗୃତି ତାଙ୍କୁ ବିବାହ କରିବାକୁ ରାଜି ହେବେ? ଏହି ପ୍ରଶ୍ନରେ ଜାଗୃତି ସିଧା ସିଧା କିଛି କହିନଥିଲେ ବି ଖୁବ୍ ଶୀଘ୍ର ଅନୁଭବ ବିବାହ କରିବେ ବୋଲି କହିଥିଲେ। 7 ମାର୍ଚ୍ଚରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଆଜି ହାତଗଣ୍ଠି ପଡ଼ିଛି। ପରିବାରବର୍ଗ ଏବଂ କିଛି ଗଣତି ବନ୍ଧୁବାନ୍ଧବ ଉପସ୍ଥିତିରେ ବିବାହ ବନ୍ଧନ ବାନ୍ଧି ହୋଇଛନ୍ତି।